এই আঙ্গুটিরে এই আঙ্গুটির এতিকি যে মোর পোড়ি দিয়েছিলে মো পাখে অছি ফটোটা আপনি যদি কইবে মু সেটা বি দেখাইবি কিন্তু হো মু সেটা কোর্টে প্রডিউস নলে করিবি কিন্তু যেতবে ফার্স্ট টাইম বে মতে মারিছিলে আও চা পকাই দিয়েছিলে গরম চা মু বাবাং কইতিলে ফোন করিকি এইটা সে নম্বর OR07B1800 যো সে ভিডিও রে যো আসিছি এই নম্বর হচ্ছে আম ঘরর দেখন লেখাই দিম বাবাং না কিশোরচন্দ্র দাস বলে କିଛି ପ୍ରଶ୍ନ ମଧ୍ୟ ରହିଛି ତପସ୍ୱିନୀଙ୍କ ପାଖରେ ସେହି ତପସ୍ୱିନୀଙ୍କୁ ଆମେ କିଛି ପ୍ରଶ୍ନ ମାଧ୍ୟମରେ ତାଙ୍କୁ ପଚାରିବା ତାଙ୍କଠାରୁ କିଛି ଉତ୍ତର ମଧ୍ୟ ଆମେ ଆଦାୟ କରିବା ଚାହୁଁଛୁ ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରୁଛି ଯେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ରହିଛି ଯେ ପ୍ରଥମ ପ୍ରଶ୍ନ ରହିଲା ସଞ୍ଜିତ ବାରିକ କିଏ ତାକୁ ନେଇ ସୁମିତ ଆପଣଙ୍କୁ କାହିଁକି ସନ୍ଦେହ କରୁଥିଲେ ସମ୍ବିତ କିଏ କ'ଣ ସଞ୍ଜିତ ବାରିକ କିଏ ସଞ୍ଜିତ ବାରିକ କିଏ ଆପଣଙ୍କୁ ତ ନେଇ ଡକ୍ଟର ସୁମିତ କାହିଁକି ସନ୍ଦେହ କରୁଥିଲେ ଦେଖନ୍ତୁ ସମ୍ବିତ ବାରିକ କିଏ ମୁଁ ତ ଜାଣିନି ଆଉ ସେ ଯେଉଁ ଭିଡ଼ିଓରେ ଯେଉଁ ଆସିଛି ସେ ଯେଉଁ କହୁଛନ୍ତି ସମ୍ବିତ ବାରିକ ସେ ହଠାତ୍ କିନା ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି ଯେଉଁ ଟାଇମ୍ରେ ମୁଁ ମୋ ମମି ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି ମାମା ସହିତ ଆଉ ସମ୍ବିତ ବାରିକ କିଏ ଯଦି ତା ଯଦି ମୋର ଯଦି ସେ ତ ଗୋଟେ ନାଁଟେ ଖାଲି ଜଷ୍ଟ ଉଚ୍ଚାରଣ କରିଛନ୍ତି ସେ ଟାଇମ୍ରେ ଆମର ଆର୍ଗ୍ୟୁମେଣ୍ଟ ଯେତେବେଳେ ଚାଲିଥିଲା ତା'ର ଯଦି ମୋର କ'ଣ ଯଦି ବେଡ୍ ରିଲେସନ୍ସିପ୍ ଥାଆନ୍ତା କି କ'ଣ ହେଇଥାନ୍ତା ତାହେଲେ ମୁଁ ମାସେ ହେଲାଣି ଏ ରୋଡ଼୍ରେ ବସିଛି ଜନସାଧାରଣଙ୍କ ଆଗରେ ବସିଛି ସେ ସମ୍ବିତ କି କ'ଣ ତା ନା ସିଏ ତ ଆସିଥାନ୍ତା ନା ସିଏ ଯଦି ମୋ ତା'ର ମୋର କ'ଣ ବେଡ୍ ରିଲେସନ୍ସିପ୍ ଥାଆନ୍ତା କି କ'ଣ ଥାନ୍ତା ସେ ମୋ ସାମ୍ନାକୁ ଆସିଥାନ୍ତା ସିଏ ଆ ଉପରେ କ୍ୱେଶ୍ଚିନ୍ କରିଥାନ୍ତା ସେ କହିବା କଥା କହୁଛନ୍ତି ଆଜ୍ଞା ଆଉ କ'ଣ କହିବି ସେ ଭିଡ଼ିଓ କଥା ଆଉ ଗୋଟେ ରହିଲା ଯେଉଁ ଭାଇରାଲ ଭିଡ଼ିଓରେ ଆପଣ 800,000 ମାଗିଥିବାର କଥା କହୁଛନ୍ତି ସେ ବିଷୟରେ ଆପଣ କ'ଣ କ'ଣ ସ୍ପଷ୍ଟୀକରଣ ରଖିବେ ଦେଖନ୍ତୁ ମୁଁ ଶ୍ୱଶୁର ଘରେ ଥିବା ଟାଇମ୍ରେ ମୋର MBBS ଜଏନିଂ ନେଇକି ଶ୍ୱଶୁର କହିଥିଲେ ତ ସେଇଥିପାଇଁ ଯେଉଁ 1,500,000 ଡିମାଣ୍ଡ ସେଇଥିରୁ 800,000 ବାବା ଗାଈ ବିକିକି ଆମର ଗାଈ ଫାର୍ମ ଅଛି ଗାଈ ବିକିକି 4 ଗାଈ ବିକିକି 800,000 ହେଇଥିଲା ତ ବାବା କହିଲେ କି ପରେ ଆଉ ଦେବି ଆଉ ଏବେ ଖାଲି 800,000 କ୍ୟାସ୍ ରଖିଦେଇଥାନ୍ତୁ ବାପା ତ ଚେକ୍ ମାଗିଥିଲେ କିନ୍ତୁ କ୍ୟାସ୍ ଯେହେତୁ 800,000 ଦେଇଥିଲି ସେ କହୁଥିଲେ ବାର ବାର ଡିଭୋର୍ସ ଦେଇଦେ ତତେ ମୁଁ ଡିଭୋର୍ସ ଦେଇଦେବି ମୁଁ କହିଲି ଠିକ୍ ଅଛି 800,000 ମୋର ଫେରାଇ ଦିଅ ମୋତେ ତ MBBS ପଢ଼ଉନ ଖାଲିଟାରେ ଘରେ ବସେଇଛ ଆଉ ମୁଁ 800,000 ଦେଇଦେବୁ ତାପରେ ଡିଭୋର୍ସ କଥା ଚିନ୍ତା କର ଡିଭୋର୍ସ ଦେବ ଆଉ କାହିଁକି କେବେଠାରୁ ଡକ୍ଟର ସମିତ ଏ ଭିଡ଼ିଓ କରିଥିଲେ ଆଜି କାହିଁକି ଭାଇରାଲ କଲେ 1 ଇୟର୍ ବିଫୋର୍ର ଏଇଟା ଏଇଟା ଯେଉଁ ସେ ନ୍ୟୁଜ୍ରେ ବାଜୁଥିଲା ମୁଁ ଶୁଣିଛି ଯେଉଁ ଆସ୍କା ଏବେର ଆଜ୍ଞା ଏଇଟା ଆସ୍କା ଏବେର ନୁହଁ ଗୋଟେ ନମ୍ବର ଅଛି ଗାଡ଼ି ନମ୍ବର ମୋତେ 2 ସେକେଣ୍ଡ ଟାଇମ୍ ଦିଅନ୍ତୁ ଆପଣ ଟିକେ ଦେଖନ୍ତୁ ଏଇଟା ଏଇଟା ସେ ନମ୍ବର OR07B1800 ଯେଉଁ ସେ ଭିଡ଼ିଓରେ ଯେଉଁ ଆସିଛି ଏଇ ନମ୍ବର ହେଉଛି ଆମ ଘରର ଦେଖନ୍ତୁ ଏଇଠି ଲେଖା ହେଇଥିବ ମୋ ବାବାଙ୍କ ନାଁ କିଶୋରଚନ୍ଦ୍ର ଦାସ ବୋଲି ଯେ ସେଇ ନ୍ୟୁଜ୍ରେ ଯେଉଁ ଆସିଛି ଭିଡ଼ିଓରେ କି ଆଉ IB ଆସ୍କା IBରେ ଏଇ ପ୍ରକାର ମାନେ ଭିଡ଼ିଓଟା ହେଇଛି ସେଥିପାଇଁ ସେ ଛାଡ଼ି ଦେଇକି ମୋତେ ପଳେଇ ଆସିଛନ୍ତି ଆସ୍କା IBରେ ରହିଲା ବେଳକୁ ତ ଥାର୍ଡ଼ ପାର୍ଟି କି ହେଲା ନାହିଁ ଆଉ ଗୋଟେ ସବ୍ ଇନ୍ସପେକ୍ଟର ଗୋଟେ ASI ଦୁଇଟା କନଷ୍ଟେବଲ୍ ରହନ୍ତି ଆମ ଘର ଲୋକ ଯେତେବେଳେ ଆସୁଥିଲେ ଆସିବା ପାଇଁ ମନା କରାଇଥିଲା ପୋଲିସ ପଦକ୍ଷେପ କିଛି ନେଇନାହାନ୍ତି ଏ ସମ୍ପୂର୍ଣ୍ଣ ମିଛ କଥା ଏଇଟା ହେଉଛି ଲୋଚାପଡ଼ା ଶିବ ମନ୍ଦିରର ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘର ଶ୍ୱଶୁର ଲୋକ ମୋତେ ମାଡ଼ ମାରିଥିଲେ ଆଉ ହେଠି ଏଇଠି କେଉଁ କହିଲା ଏଇ ଆଙ୍ଗୁଠିରେ ଏଇ ଆଙ୍ଗୁଠିରୁ ଏତିକି ଯାଇ ମୋର ପୋଡ଼ି ଦେଇଥିଲେ ମୋ ପାଖେ ଅଛି ଫଟୋଟା ଆପଣ ଯଦି କହିବେ ମୁଁ ସେଇଟା ବି ଦେଖାଇବି କିନ୍ତୁ ହଉ ମୁଁ ସେଇଟା କୋର୍ଟରେ ପ୍ରଡ୍ୟୁସ୍ ନହେଲେ କରିବି କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମାରିଥିଲେ ଆଉ ଚା ପକାଇ ଦେଇଥିଲେ ଗରମ ଚା ମୁଁ ବାବାଙ୍କୁ କହିଥିଲି ଫୋନ୍ କରିକି ବାବା ଯେତେବେଳେ ଆସିଥିଲେ ତାଙ୍କ ଘରୁ ଏଲାଉ କରିନଥିଲେ ଆଉ ଲୋଚାପଡ଼ା ସେ ଶିବ ମନ୍ଦିର ଯେଉଁ ଅଛି ସେଠି ଡକାଇଥିଲେ ସେଇଟା ସେଇଠିର ଭିଡ଼ିଓ ଆଉ ସେ ଗୋଟେ ଆଜ୍ଞା ଆଉ ଗୋଟେ କଥା ରହିଲା ଆପଣ କୋର୍ଟ ବିବାହ କରିବା ପରେ କାହିଁକି ଅନୁଭବ କରିଲେ ସୁମିତ ଆପଣଙ୍କର ଜୀବନ ନଷ୍ଟ କରିଦେଉଛନ୍ତି ବୋଲି କୋର୍ଟ ବିବାହ ପରେ ନାହିଁ ଯେତେବେଳେ ମୁଁ ଏବେ ଜାଣି କହିଲି ଯେ ସୁମିତ ମୋ ଜୀବନ ନଷ୍ଟ କରିଦେଉଛନ୍ତି ଦେଖନ୍ତୁ ଆଜ୍ଞା ଆମର କୋର୍ଟ ବିବାହ ପରେ ଆମେ ମିଶିକି ରହୁଥିଲୁ କୋର୍ଟ ବିବାହ ପରେ କୋର୍ଟ ବିବାହ ପୂର୍ବରୁ ମିଶିକି ଭଲସେ ଥିଲୁ ମୁଁ ଯେତେବେଳେ ମୋର ପ୍ରେଗନେନ୍ସି ଜଣାପଡ଼ିଲା ଆଫ୍ଟର ପ୍ରେଗନେଣ୍ଟ ମୋର ଆବରେସନ୍ କରିଥିଲେ କହିଲେ ଗୋଟେ ମୋର ଡେଲି ମାଇଗ୍ରେନ୍ ଅଛି ତ ଆୟୁର୍ବେଦିକ ଆଉ ହୋମିଓପାଥିକ ମେଡ଼ିସିନ୍ ମୋତେ ଶ୍ୱଶୁର ଦିଅନ୍ତି ତ ମୁଁ ସେ ଯେଉଁ ଲେମିନେସନ୍ ଜରିରେ ଗୋଟେ ମେଡ଼ିସିନ୍ କିଣି ଆଣିଦେଲେ ସେଇଟା ମୁଁ ଖାଇଲି ତା'ପରେ ଯେତେବେଳେ କି ତା ପର ଦିନ ସୋମବାର ଯେତେବେଳେ ମୁଁ ଅଳିଆ ଗାଡ଼ିରେ ଅଳିଆ ଫୋପାଡ଼ିବାକୁ ଡଷ୍ଟବିନ୍ ନେଇକି ଆସିଲି ତାହିଁରେ ଆବରେସନ୍ ପିଲ୍ ଥିଲା ଆଉ କ'ଣ ଶାଶୁ ଖାଇବେ କି ଆବରେସନ୍ ପିଲ୍ ମୋତେ ଗୋଟେ ପିଲ୍ ଦେଇଥିଲେ ସେଇଠୁ ମୁଁ ଜାଣିଲି ଆଫ୍ଟର ଡେଟ୍ ଯେତେବେଳେ ମୁଁ ଜାଣିଥିଲି ମୁଁ ପ୍ରେଗନେଣ୍ଟ ଅଛି ଆଫ୍ଟର ଡେଟ୍ ଯେତେବେଳେ ମୋର ଫାର୍ଷ୍ଟ ପିରିୟଡ଼ ହେଇଥିଲା ସେଇଠୁ ମୁଁ ଜାଣିଲି ଯେ ହଁ ଆବରେସନ୍ ଏଇ ବଟିକା ଦ୍ୱାରା ହେଇଛି ତା'ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା ଏତେ ସିରିୟସ୍ ହେଇଥିଲା ଯେ ମୋତେ ହସ୍ପିଟାଲ ବି ନେଇନଥିଲେ ମୋ ପାଖେ ଫୋନ୍ ବି ସେତେବେଳେ ନିଆ ହେଇଥିଲା ତ ମୋତେ ଘରେ ରଖିକି
ଦେଖିକି ହଜବେଣ୍ଡ ଶ୍ୱଶୁର ନିଜେ ହଜବେଣ୍ଡ ନିଜେ ମୋତେ ଟ୍ରିଟମେଣ୍ଟ କରିକି ଦୁଇଆଡ଼େ ଭେଣ୍ଟଫୋନ୍ ଲଗେଇକି ସାଲାଇନ୍ ଫେଲାଇନ୍ ଇଞ୍ଜେକ୍ସନ୍ ଫିଜେକ୍ସନ୍ ରଖିକି ମୋତେ ଇଏ କରିଥିଲେ ପ୍ରୁଫ୍ ଅଛି ମୁଁ ଯେଉଁଟା କୋର୍ଟରେ ପ୍ରଡ୍ୟୁସ୍ କରିବି ମୋର କେସ୍ ଚାଲିଲା ବେଳେ। ତାହେଲେ ଯେଉଁ ଯେଉଁ ପ୍ରଶ୍ନ ପଚାରିଲେ ତା ସଠିକ୍ ସଠିକ୍ ଉତ୍ତର ମଧ୍ୟ ସେ ଆଜି ରଖିଛନ୍ତି। ଯେତିକି ଆମର ରଖିଥିଲେ ଯେଉଁ ପ୍ରଶ୍ନ ମଧ୍ୟ ଆଗାଧାରକ ମଧ୍ୟ ରହିଥିଲା ସେ ପ୍ରଶ୍ନର ଉତ୍ତର ମଧ୍ୟ ଆଜି ସେ ସମ୍ପୂର୍ଣ୍ଣ ରଖିଛନ୍ତି। ଆଉ ଯାହା ଯାହା ପ୍ରମାଣ ଅଛି ଯଦି ଆବଶ୍ୟକ ପଡ଼ିଥାଏ ତାହେଲେ ସେ କୋର୍ଟରେ ପ୍ରଡ୍ୟୁସ୍ କରିବେ ବୋଲି ମଧ୍ୟ ଆଜି ତାଙ୍କର ସେ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। परिचय टेस्ट का नया पहचान।